ଏଇଟା ପୁରା ମର୍ଡର, ଆଉ ତାଙ୍କ ହଜବେଣ୍ଡ ହିଁ କରିଛି। ହଜବେଣ୍ଡ ଆଉ ତା ଶାଶୁ ମିଶିକି କରିଛି ପୁରା ମର୍ଡର। ଯଦି ନ କରିବେ ହେଲେ ଘରଠୁ କାହିଁକି ଗଲେ? ଆଉ ନନଦ ତ ମେନ୍ ପୁରା ପାକ୍କା ଭିଲେନ। ସେ ତାଙ୍କେ ପୁରା ତାଙ୍କ ସେ ସେଠି ବସିକି ଇନଷ୍ଟ୍ରକ୍ସନ ଦେବେ, ଏମିତି କର, ସେମିତି କର, ତା ସହିତ ଏମିତି କର, ସେମିତି କର। ସେତିକି ଏତିକି କଲା ବେଳେ ବାବାଙ୍କୁ ଫୋନ ଦେଲି। ତାଙ୍କେ କହିଲେ ଏମିତି ଏମିତି ଝଗଡ଼ା। ତ ବାବା ପଚାରିଲେ, ତାପରେ କହିଲେ ତମେ ଏମିତି ଝଗଡ଼ା ହୁଅନି, କୁହ ମତେ, ମୁଁ କାଲି ଆସିବି କି? ତ କହିଲେ ହଁ, କାଲି ଆସ ବୋଲି ସେମିତି କହିଲେ। ଦେନ୍ ରାତି ପାଖାପାଖି 8ଟା 8:30 ଏବେ ଯେମିତି କଥା ହେଲେ। କଥା ହେଲା ପରେ କହିଲେ ହଁ ଆସ ବୋଲି। ଆମେ କହିଲୁ ହଁ ଠିକ ଅଛି, କାଲି ଯିବା। ତାପରେ ଫୋନ ସୁଇଚ୍ ଅଫ୍। ମୁଁ ଲଗାତାର କଲ୍ କରୁଛି, ଏଇଟା ସୁଇଚ୍ ଅଫ୍, ତାଙ୍କ ଦିଦିଙ୍କ ହଜବେଣ୍ଡ ସୁଇଚ୍ ଅଫ୍। କଣ ପାଇଁ ଲାଗୁଛି ଏଇଟା ମର୍ଡର ବୋଲି? କଣ ପାଇଁ ଲାଗୁଛି? ଏମାନେ ବହୁତ ମେଣ୍ଟାଲ ଟର୍ଚର କରୁଥିଲେ, ବହୁତ ମେଣ୍ଟାଲ ଟର୍ଚର କରୁଥିଲେ। ଖାଲି ସେ ଝିଅ କେବେ କାହାକୁ କିଛି କହୁନଥିଲେ। ହେଲା ଡୋମେଷ୍ଟିକ ଭାଇଲେନ୍ସ ର କେସ୍ ଦେବା ଦରକାର ଥିଲା। ଆଗରୁ କଣ ଏମିତି ହେଇଥିଲା? ଆଗରୁ ହେଇଥିଲା, ବହୁତ ଏମିତି ଝଗଡ଼ା ହଉଛି, ଝଗଡ଼ା ହଉଛି। ସେ ତାର କିଛି କଥା ମାନୁନି, ସବୁବେଳେ ଟର୍ଚର କରୁଛି। ଦିଦିଙ୍କ କଥା ଶୁଣିକି ତାକୁ ଟର୍ଚର କରୁଛି ସବୁବେଳେ। ତା ଦିଦି ପୁରା ମେନ୍ କ୍ୟାରେକ୍ଟର ଆ ଭିତରେ। ହଁ, ଘର ଲୋକ ବି ଅଛନ୍ତି। ତାଙ୍କେ ଭାଇ ମତେ ଟିକେ ଆଗେ କୁହନ୍ତୁ, ଆମେ ଥାନାରେ ଏଫଆଇଆର ଦେଲୁ କି ନାଇଁ? କେସ୍ ଲେଖେଇଲୁ କି? ତାଙ୍କେ ଭାଇ ଜେଲରେ କେମିତି ଗଲେ? କାହିଁକି ଗଲେ? ଏଟା ଆଉଟ ଅଫ ରୁଲ କି ନା? ମତେ କୁହନ୍ତୁ, କାହିଁକି ଗଲେ? ଆମେ ଦେଲୁ କି ଜେଲରେ? ନ୍ୟାୟ ବିଚାର ଚାହିଁଛୁ, ଆଉ କଣ ଚାହିଁବୁ? ଗୋଟେ ଝିଅ, ତାର ଜୀବନ କି ପଇସାଠୁ ବଡ? ବଡ ପଇସାଠୁ ବଡ ତାର ଜୀବନ। ଆଜ୍ଞା, ଥାନାରେ ଆପଣ କୁହନ୍ତୁ, ଥାନାରେ ଗଲେ କେହି କିଛି କରିପାରିବେନି। ହଁ, ମୋ ଭଉଣୀ, ମୋ ବଡ ଭଉଣୀ। ତ ଏମାନେ ଏଟା ପୁରା ମର୍ଡର ପୁରା। ଶଙ୍କରୀ ବିଶ୍ୱାସ। ଏଇଠି ମୋର ମାଲକାନଗିରିରେ ଗୋଟେ ଝିଅ ବାହା ହେଇଥିଲା 2 ବର୍ଷ ଆଗକୁ। ସେ ଏମିତି ତାର ଯେ ଘଟଣା କିଛି ମୁଁ ଜାଣିନି। ଆଗରେ ତାର ପରିବାର ଭଲ ଥିଲା। ସେ ଜଇଁ ଯାଇଥିଲା ପୂଜା ବେଳକୁ, ସେ ଜଇଁ ମିଶା ଯାଇଥିଲା। ସେ ଯାଇକି ପୂଜା ବେଳଠୁ ଆଇଲା, ଆସିକି ତା ଘରଠୁ ଏମିତି କ'ଣ ଚାଲିଛି। ତାର ମା ଅଛି ଆର୍ ସେଇଠି ଆର୍ ତାର ମା ଅଛି ଆର୍ ସେ ଅଛି। ଏବେ କ'ଣ ହେଲା, କିଛି ହେଲା। କାଲି ଏମିତି ଗୋଟେ ଘଟଣା ହେଲା। କାଲିଠୁ ଯେତେବେଳେ 9:30ରୁ ଫୋନ୍ କରିଥିଲା, ଗୋଟେ ଥର 9ଟାରୁ ଫୋନ୍ କରିବା ବେଳକୁ କହିଥିଲା ଯେ ତମେ ଆସ। ଝିଅର ବାପାକୁ, ସେ ମୋର ଭାଇକୁ କହିଥିଲା ଆସ। ସେ ଭାଇ କହିଲା ଆଇବି। ସେ ତାପରେ କହିଲା, ଟିକେ ପରେ ଫୋନ୍ କରି କହିଲା ନାଇଁ, ମୁଁ ସକାଳରେ ଆଇବି, ସକାଳରେ ଆସ, ସକାଳରେ ଆସ ବୋଲି କହି ସେମାନେ ତାପରେ ରାତି 10ଟା ପରଠୁ ରାତି ସାରା ତାର ଫୋନ୍ ସୁଇଚ୍ ଅଫ୍ ଥିଲା। ହେଲେ ତାର ଫୋନ୍ ସୁଇଚ୍ ଅଫ୍ ଥିଲା, ସେ ଫୋନ୍ ଉଠାଇ ନାହିଁ, କିଛି ନାହିଁ। ହେଲେ ତାର ବାପା ସକାଳରେ 5ଟାରେ 2 ଲୋକ ନେଇକି ଆସିଥିଲା। ଆସିକି ମୋ ଗାଁରେ ପୁରା ଲୋକ, ମୋର ଯେତେ ଭାଇ ବନ୍ଧୁ ଅଛି, ସମସ୍ତଙ୍କୁ ଖବର ଦେଲା ଯେ ମୋର ଝିଅ ନାହିଁ, ସେ ମାରିକି ସେଇଠିରୁ ଘରେ କିଏ ନାହିଁ ପଳାଇଗଲା। ଏ ଲାଗୁଛି ମୋତେ ମର୍ଡର। ମର୍ଡର ଯଦି ନ ହେଇଥିବ, ଯଦି ଫାଶୀ ଦେଇକି ମରିଥିବ, ତାର ଗୋଡ଼ର ଅଣ୍ଟି ଏମିତି ବେଙ୍କା ହେଇଯିବ। ଏଟା ବେଙ୍କା କିଛି ହେଇନାହିଁ, ସବୁ ଦାବିକି ଅଛି। ନା, ଏଠି ଘର ଲୋକ କିଏ ନାହିଁ, ଘର ଲୋକ ସମସ୍ତେ ଫେରାର ହେଇଯାଇଛି। ଯାହାକୁ ମାରା ହେଇଛି ତ ସିଏ ହେଉଛି ମୋ ଭଉଣୀ, ମୋ ସାନ କାକାର ଝିଅ ବଡ଼ଟା। ତାଙ୍କୁ ମରା ହେଇଛି କାଲି ରାତିରେ, ସନ୍ଧ୍ୟା ରାତିରେ, ରାତି 8 8:30 ବେଳେ। ସେ ମରିବା ଝିଅ ନୁହେଁ ହେଲା। ସିଏ ବେଶୀ କଥା ହଉନି କି ସିଏ ବେଶୀ ଚପଡ଼ ଚପଡ଼ କୌଣସି ତାର ଦୁଷ୍ଟମି କିଛି ନାହିଁ। ସିଏ ଭଲ ଝିଅ ସାର୍। ସିଏ ଗୋଟେ ଜବ୍ କରିବା ପାଇଁ ଆପ୍ଲାଏ କରିଛନ୍ତି। ଏବେ ସିଏ କାଲି ଫର୍ମ ଫିଲ୍ଅପ୍ ବି ହେଇଛି ତାର। ସିଏ ଝଗଡ଼ା ଫଗଡ଼ା କିଛି କରିବାର ଲୋକ ନୁହେଁ। ହେଲେ ତାକୁ ମରା ହେଇଛି କାହିଁକି? ମାରିଲେ କାହିଁକି? ସେ ମାରିକି ତାଙ୍କ ମୋ ଭଉଣୀର ହଜବେଣ୍ଡ, ମୋ ଭଉଣୀର ହଜବେଣ୍ଡ ମାରିଛି ତାକୁ। ତା ଶାଶୁ ଆଉ ତାର ନଣନ୍ଦ 3 ଜଣ ମିଳିକରି ମାରିଛନ୍ତି। ଆମକୁ ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ। ମୋ ଭଉଣୀ ତ ମରା ହେଇଛି, ମାରିଛି ମୋ ଭଉଣୀକୁ। ହେଲେ ଏବେ ଆମକୁ ନ୍ୟାୟ ମିଳିବା ଦରକାର। ହେଲେ ସିଏ ମାରିକି କାହିଁକି ପଲେଇଛନ୍ତି ଏଠୁ? ତା ଭଉଣୀ କାହିଁ, ତା ମା କାହିଁ, ତାର ଘର ଲୋକେ କେହି ନାହାନ୍ତି। ଏବେ ଏଠି କେହି ନାହାନ୍ତି।